ଡିଗ୍ରୀ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା ତରଫରୁ ପୂଜାକାଳୀନ ସ୍ୱତନ୍ତ୍ର ଶିବିରର ଶୁଭାରମ୍ଭ ହୋଇଯାଇଛି। ଗତ 1 ତାରିଖ ଦିନ ଆରମ୍ଭ ହୋଇଥିବା ଏହି ଜାତୀୟ ସେବା ଶିବିରରେ ସ୍ୱଚ୍ଛ ଭାରତ, ଅନନ୍ତ ଭାରତ, ଯୋଗ ଶିକ୍ଷା, ଶାରୀରିକ ଶିକ୍ଷା, ସ୍ୱାସ୍ଥ୍ୟ ସୁରକ୍ଷା, ପ୍ରଯୁକ୍ତି ବିଦ୍ୟାର ଉପାଦେୟତା ଉପରେ ପ୍ରଶିକ୍ଷଣ ଦିଆଯାଇଥିଲା। ଏଥିନିମନ୍ତେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଯୋଗ ପ୍ରଶିକ୍ଷିତ ଶ୍ରୀମତୀ ତାପସ ସରିତା ରାଉତ ଶିକ୍ଷାର୍ଥୀମାନଙ୍କୁ ଯୋଗ ଶିକ୍ଷା ଦେଇଥିଲେ। ବେଲଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପରିଚାଳନା ଡାକ୍ତର ନିବେଦିତା ସାହୁ ଶିକ୍ଷାର୍ଥୀ ସ୍ୱାସ୍ଥ୍ୟ ସୁରକ୍ଷା ତଥା ଅଙ୍ଗଦାନ ବିଷୟରେ ଧାରଣା ପ୍ରଦାନ କରିଥିଲେ। ଗଣ୍ଡଳା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସାହୁ ଶିବିରରେ ଯୋଗଦେଇ ଶିବିରାର୍ଥୀମାନଙ୍କୁ ବ୍ୟକ୍ତିତ୍ୱ ବିକାଶ ତଥା ସାମାଜିକ ମୂଲ୍ୟବୋଧ ଅଭିବୃଦ୍ଧି ନିମନ୍ତେ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଅନ୍ତିମ ଦିନରେ ହିଞ୍ଜିଳି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସୁବ୍ରତ କୁମାର ଜେନା ମୁଖ୍ୟ ଅତିଥି ଏବଂ କନିଷ୍ଠ ଯନ୍ତ୍ରୀ ହର୍ଷ ମାଧବ କର, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଜାତୀୟ ସେବା ଯୋଜନା ସଂଗଠନ ଡକ୍ଟର ଜୟନ୍ତ କୁମାର ପଣ୍ଡା, ଡକ୍ଟର ସ୍ୱପ୍ନେଶ୍ୱର ଦୋରା, କାଳୀଚରଣ ପାଢ଼ୀ, ଡିପିଓ ଶ୍ରୀଯୁକ୍ତ ସୁଦାମ ବେହେରା, ଶ୍ରୀ ବେଲେଶ୍ୱର ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ରାମକୃଷ୍ଣ ଗୌଡ଼ ପ୍ରଭୃତି ଯୋଗଦେଇ ସମସ୍ତ ଶିବିରାର୍ଥୀକୁ ମାର୍ଗଦର୍ଶନ କରାଇଥିଲେ। ହିଞ୍ଜିଳି କାଟୁରୁ ଅଶୋକ କୁମାର ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା। ହେବ ମୁଁ।